ସବୁ ଅନୁଚିନ୍ତା ଗୁଡ଼ିକ। ପ୍ରଥମଟି ହେଉଛି, ଖାଦ୍ୟ ଖାଇବା ପୂର୍ବରୁ କୌଣସି ଗୋଟେ ଫଳ ଖାଇଲେ ଶରୀରରେ କମଜୋରି ଆସିନଥାଏ। ବଡି ବହୁତ ଏନର୍ଜେଟିକ୍ ଲାଗେ, ଫୁର୍ତ୍ତି ଲାଗେ। ତେଣୁ ଆପଣ ଖାଦ୍ୟ ଖାଇବା ପୂର୍ବରୁ ଗୋଟେ ଫଳ ନିହାତି ଭାବରେ ଖାଆନ୍ତୁ। ସେକେଣ୍ଡ, ହସିଲେ ମୁଣ୍ଡର ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ କେତେ ବିମାରୀରୁ ବଞ୍ଚେଇଥାଏ। ଆପଣ ନିଶ୍ଚିନ୍ତ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଅନ୍ୟକୁ ବି ହସାନ୍ତୁ। ଏଇଟା ଗୋଟେ ବଡିର ଏକ୍ସରସାଇଜ ମଧ୍ୟ ହେଇଥାଏ। ଶୋଇବା ପୂର୍ବରୁ ଅଦାର ଟୁକୁଡ଼ା ଖାଇଲେ ପେଟ ବାହାରକୁ ଆସିନଥାଏ ଏବଂ ଆଉ ଗୋଟେ ଆମକୁ ଫାଇଦା ମଧ୍ୟ ମିଳିଥାଏ, ଆମର ଏସିଡ଼ିଟି ସମସ୍ୟା ବା ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଯାଇନଥାଏ। ଖାଦ୍ୟ ଭଲରେ ଆମର ହଜମ ମଧ୍ୟ ହେଇଯାଇଥାଏ। ଅଦାର ଔଷଧୀୟ ଗୁଣ ରହିଥାଏ। ଗୋଟେ ଚାମଚ ମହୁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶେଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। ଆପଣମାନେ ଛୋଟ ଛୁଆଙ୍କୁ ବି ଦେଇପାରିବେ, ବଡ଼ ଲୋକ ବି ଖାଇପାରିବେ। ଥଣ୍ଡା ସର୍ଦ୍ଦି ସମୟରେ ନିହାତି ଭାବରେ ଉପାୟଟି କରନ୍ତୁ। ଟିକେ ଅଦା ରସ ମଧ୍ୟ ମିଶେଇ ନେବେ, ଆହୁରି ଭଲ ଉପକାର ମିଳିବ। ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଯଦି ଚୋରି ହେଲେ ତ ବହୁତ ଶୁଭ ହୋଇଥାଏ, କାରଣ କୁହନ୍ତି ଯେ ଗ୍ରହ ଦୋଷ ଆମର କଟି ଯାଇଥାଏ ଜୋତା ଚୋରି ହେବା ଦ୍ୱାରା। ତ ମନ ଦୁଃଖ କେବେ ବି କରିବେନି, ଆପଣମାନେ ଖୁସି ହେବେ। ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ସବୁ ବାହାରି ଯାଇଥାଏ। ତା ସହିତ ଆପଣମାନେ ଟିକିଏ କଳା ଲୁଣ ଏବଂ ଜିରା ମଧ୍ୟ ନେଇପାରିବେ, ଆହୁରି ମଧ୍ୟ ଉପକାର ମିଳିବ। ଆପଣମାନଙ୍କର ମାନେ ଗ୍ୟାସ୍ ସମସ୍ୟା ବହୁତ ଜଲ୍ଦି ଦୂର ହେବ। ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ, ଲୁଣ ହେଉଛି ଏଇଟା ବ୍ଲାକ୍ ସଲ୍ଟ, ଓକେ, ମିଶେଇକି ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ଖତମ ହୋଇଥାଏ। ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି, ତାହେଲେ ଆପଣମାନେ ଏଇ ଉପାୟଟି ନିହାତି କରନ୍ତୁ। ଆପଣମାନଙ୍କୁ ଫାଇଦା ମିଳିବ, କୋଷ୍ଠକାଠିନ୍ୟ ସମସ୍ୟା ଦୂର ହେବ। ଯଦି ଆପଣଙ୍କ ଶରୀର ଦୁର୍ବଳ, ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ନଡ଼ିଆରେ ପ୍ରଚୁର ମାତ୍ରାରେ ଆମର ତେଲ ଅଂଶ ରହିଥାଏ, ଭିଟାମିନ୍ ଭରିକି ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଦରକାର। ଏଥିରେ ଶରୀର ମୋଟା ହୋଇଥାଏ। ଦିନରେ ଦୁଇ ଦୁଇଥର 50 ଗ୍ରାମ ଲେଖାଏଁ ଖାଆନ୍ତୁ। ଗୋଟେ ନଡ଼ିଆ ହେଲେ ଆପଣଙ୍କର 2ରୁ 3 ଦିନ ହେଇଯିବ, ଆରାମସେ ଆପଣମାନେ ଖାଇପାରିବେ। ଓଜନ କମାଇବା ପାଇଁ ଦହି, କଳା ଲୁଣ, କଳା ଲୁଣ ହେଉଛି ଯେଉଁଟା ଆମର ବ୍ଲାକ୍ ସଲ୍ଟ, ଏବଂ ଗୋଲମରିଚ ସହିତ ମିଶେଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। ଯଦି ଆପଣମାନଙ୍କର ଫ୍ୟାଟ୍ ଆପଣ କମ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଉପାୟଟିକୁ କରନ୍ତୁ। ଛୋଟ ମୋଟ ଏକ୍ସରସାଇଜ କରନ୍ତୁ। ଜିରା ଖାଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ବଦହଜମି ଦୂର ହୋଇଥାଏ, ମାନେ ଆମର ଖାଦ୍ୟ ବହୁତ ଭଲରେ ହଜମ ହେଇଯାଇଥାଏ, ଯାହାଫଳରେ ଗ୍ୟାସ୍ ସମସ୍ୟା ବି ଦେଖାଦିଏ ନାହିଁ। ତ ଜିରା ନିହାତି ଭାବରେ ଆପଣମାନେ ଖାଆନ୍ତୁ। ଲେମ୍ବୁ ସେବନ ପେଟ ପାଇଁ ବହୁତ ଫାଇଦା ହୋଇଥାଏ। ଏହା ସେବନ ଜରୁର କରନ୍ତୁ ଏବଂ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଜରୁରୀ। ଘରେ ଝାଡ଼ୁ କେବେ ଠିଆ କରିକି ରଖନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀ ମାଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଘର ପାଇଁ ବହୁତ ଖରାପ ହୋଇଥାଏ। ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ଧନହାନି ମଧ୍ୟ ହୁଏ, କାରଣ ଝାଡ଼ୁକୁ ଆମେ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମାନିଥାନ୍ତି। ତ ଏଇ ଭୁଲଟି କେବେ ବି ଆପଣମାନେ କରିବେ ନାହିଁ। ପାଣିରେ କଞ୍ଚା ଲଙ୍କା ଫୁଟେଇକି ପିଇଲେ ଜ୍ୱର ଖସି ଯାଇଥାଏ। ଯଦି ଆପଣମାନଙ୍କୁ ଜ୍ୱର ଛାଡ଼ୁନି, ତାହେଲେ ଆପଣମାନେ ପାଣିରେ କଞ୍ଚା ଲଙ୍କା ଫୁଟେଇକି ଖାଆନ୍ତୁ। ତା ସହିତ ଆପଣମାନେ ଔଷଧ ମଧ୍ୟ ସେବନ କରନ୍ତୁ। ଜ୍ୱର ଦେଖିବେ ବହୁତ ଜଲ୍ଦି କମ୍ ହେଇଯିବ। ଯିଏ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଅନିଦ୍ରା ରୁହେ, ତାର ଡିପ୍ରେସନ୍ ହେବାର ଆଶଙ୍କା ଥାଏ। ତ ବେଶୀ ସମୟ ଅନିଦ୍ରା ହୁଅନ୍ତୁ ନାହିଁ, 6ରୁ 8 ଘଣ୍ଟା ନିହାତି ଭାବରେ ଶୁଅନ୍ତୁ। ଘର ପାଖରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ପ୍ରତିଦିନ ପାଣି ଦେବା ଉଚିତ। ଏହା କଲେ ଘର ପାଇଁ ବହୁତ ଭଲ ହୁଏ, ଆମ ଉପରେ ଆଶୀର୍ବାଦ ପଡ଼େ ଠାକୁରଙ୍କର। ଏବଂ ଶୁଖିଲା ଜିନିଷ ବା ଯେଉଁ ଗଛ ଯଦି ଶୁଖି ଯାଇଥିବ, ତାକୁ ଆପଣମାନେ ତୁରନ୍ତ ହାଣି ଦିଅନ୍ତୁ, ଘର ପାଖରେ ବିଲକୁଲ ବି ରଖନ୍ତୁନି। ଆଜିର ଅନୁଚିନ୍ତା ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ନମସ୍କାର।